ବାବାଙ୍କର ଇଏ ବାବା ପୁଟନେଶ୍ୱର ଆଜକୁ 500 ବର୍ଷ ତଳରେ ମନ୍ଦିର। ଏ ମନ୍ଦିର ନିଜେ ସ୍ୱୟଂଭୂ ନିଜେ ସୃଷ୍ଟି ହେଇଥିଲେ। ଏହାର ବହୁତ ପୁରୁଣା ଗାନ୍ଥି ଅଛି। ଏଥିରେ ବହୁତ ବଡ଼ ବଡ଼ ବିଲକ୍ଷଣ କଥା ବି ଅଛି। ଏଠି ବହୁତ ଆମର ଜାଗର ମେଳା ବହୁତ ଜାଗଜମର ହୁଏ। ଆମ ଗାଁ ଲୋକ ସଂଖ୍ୟା ପାଖାପାଖି 10,000 ହବ। ପାଖ ଆଖ 10ଟି ଗ୍ରାମ ଲୋକମାନେ ଟିକେ ଆସନ୍ତି। ଏମାନେ ସମସ୍ତେ ଶିବଙ୍କର ପାଖରେ ଏଠି ପୂଜା, ରାତ୍ରି ସାରା ପୂଜା ହୁଏ। ରାତ୍ରି ଶେଷରେ ମହାଦୀପ ଉଠେ। 3:30, 3ଟା 30 ମିନିଟ ସମୟ ଆମର ଧାର୍ଯ୍ୟ କରାଯାଇଛି। ଗ୍ରାମର ଗୋଟେ କମିଟି ଅଛି। 15 ଦିନ ଧରି ଏଠି ଜାଗର ମେଳା ବସି ରୁହେ। ବହୁ ଲୋକଙ୍କର ସମାଗମ ହୁଏ। ଏଠିକାର ସମସ୍ତେ ଅଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଜାଗର ଯାତ୍ରାକୁ ପଳିଥାଉ। ଏ ଗ୍ରାମରେ ଆମର ବହୁ ଜାତିର ବହୁ ସଂଖ୍ୟକ ଲୋକ ଅଛନ୍ତି। ସେମାନେ ସମସ୍ତେ ଭାଇ ଭାଇ ପରି ମେଳାକୁ ଚଳାନ୍ତି। ଏଥିରେ କୌଣସି ଦ୍ୱିଧା ନାହିଁ, ସନ୍ଦେହର ଅବକାଶ ନାହିଁ। ଜୟ ପୁଟନେଶ୍ୱର। ଏବଂ ଜାଗର ଜାଳୁଛନ୍ତି, କେତେ ଭକ୍ତ ଆସିଥିଲେ? ଆଜି ବହୁତ ଭକ୍ତ ହେଇଛନ୍ତି, ଯାହାକି ପୂର୍ବ ବର୍ଷ ଏଭଳି ହୋଇନଥିଲା। ବାବା ପୁଟେଶ୍ୱରଙ୍କର ସେଟା ଇଚ୍ଛା, ତାଙ୍କ ଇଚ୍ଛା ଯୋଗୁଁ ଆଜି ଏଟା ପୂରଣ ହେଇଛି ଏବଂ ବହୁତ ଭକ୍ତ ସମାଗମ ମଧ୍ୟରେ ଆମର ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଚାଲିଛି। ଶିବ ପୂଜା ସହିତ, ବାବାଙ୍କର ଆରାଧନା ସହିତ ଜଳଢାଳା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ମହାସମାରୋହରେ ଶିବରାତ୍ରି ପାଳନ କରାଯାଉଛି। ଠିକ ତ ନା କଣ ମାଉସୀ? ପରବର୍ତ୍ତୀ ଗୀତ ମୋର ବଡ଼ ଭାଇ ଆମ